नमस्कार दर्शक बंधु, मु पुणि थरे स्वागत करुच्ची सिरल फार्मिंग रे। मु महेंद्र। तो दर्शक बंधु, आज आम आलोचना करवा जे गवर्नमेंट तरफ बायोफ्लॉक कौन कौन योजना अच्छी ए वर्ष 22-23 आर्थिक वर्ष 22-23 आपणकर जड़े नुआ चाषी भाई जो बायोफ्लॉक करेंगे से किपर ऑनलाइन अप्लाई करेंगे तार कत सब्सिडी पाइबे टोटल आप रु जेड आम आम जो बायोफ्लॉकर से एक्सपर्ट अच्छा जोटा कि सी चाषी मान पाखक जाऊँगी आपंकर टाँकी बनाऊँच गवर्नमेंटर योजना से चाषी मानी से इम्प्लीमेंटेसन करें पाखे पहुँचीचु आम आम चैनल को स्वागत करवा। नमस्कार भाई। नमस्कार। आम शिव फर्मिंग चैनल को स्वागत। प्रथम दर्शक मानक परिचय दिखाई मो नाम प्रशांत कुमार दास। आपड़ भी देखी थे मतलब बहुत सारा बहुत पुराण आम बायोफ्लॉक प्राय मो चैनल देखी थे प्रशांत बायोफ्लॉक ओडिशा मोर गोटे चैनल अच्छे आप देखी थे मो नाम प्रशांत कुमार दास बायोफ्लॉक सेलर विथ जो फार्मर जन। अच्छा भाई, आप तो देखी प्राय आप बायोफ्लॉक गुड़ाए भिड अच्छी भी आप पूर्व भी देखी आप गवर्नमेंट रो योजना आसे भी आप फास्ट आप प्रथम जानते जो मैंने बायोफ्लॉक आपको भी इम्प्लीमेंटेशन करते आज से बदले आप गवर्नमेंट रही आर्थिक वर्ष 22-23 गवर्नमेंट तरफ कौन कौन सब्सिडी अच्छी जदि नुआ जन बायोफ्लॉक कर गवर्नमेंट द्वारा कौन किपर से okay. तो बायोफ्लॉक स्कीम अच्छी बहुत जन जानते तो से तो भाई सब यूट्यूब बनाऊँच सब चाषी जाना दरकार बायोफ्लॉक भी अच्छी किसी चाषी जान पार ना निज पॉकेट रु पैसा लगे कर तो जो भाई मैंने बायोफ्लॉक टाँकी करने चाहते तो ए सब्सिडी स्कीम अच्छी तो लेडीज 40% अच्छी 60% जेन्ट्स 40% अच्छी यहाँ जो फास्ट स्टार्ट है सब हार्ड कॉपी आम जमा करूँ से एवं सब सॉफ्ट ऑनलाइन थ्रू रही जाए तो आप ऑनलाइन अप्लाई करेंगे तथा ऑफिसर को जाकि मीट करवा दरकार ब्लॉक में जी आम असिस्टेंट फिशरी ऑफिसर रोचा जाकि मीट करेंगे डिस्कशन करेंगे से जगह जीओटेक् ने सेकंड कथा जो जगह आप टाँकी करने चाहते से जगह आप दरकार ना। ये गोटे क्वेश्चन आप कहला जो महिला मैं कहते 60% 40% महिला चाष कर इच्छुक अच्छा तो आप कौन करेंगे ऑनलाइन अप्लाई करेंगे रूल केमी जो जगह आप टाँकी हम जो जिओटेक् ने जो फार्मर करेंगे ना जगह दरकार यहाँ बहुत गोटे इंपोर्टां कथा तो आपनी आप बापा चार भाई पांच भाई अच्छा से जगह आपटेसन होना तो सीट बहुत इश्यू होती तो से क्षेत्र में कौन करेंगे आप गोटे लीज एग्रीमेंट करेंगे आपणकर सब रजिस्टर जाए रिज एग्रीमेंट करेंगे तो यहाँ एमती लटरी में करेंगे नहीं सब रजिस्टर जाए प्रपर जमी हुए एग्रीमेंट सेमती करेंगे कर से देलापर होजी किसी असुविधा ना मोर भी एमती होता मो माँ भी मुझे जेजेबापा लिज एग्रीमेंट करके किसी असुविधा ना आउ जो मैंने सब्सिडी आप चाहते आप कहली अफिसर को जाकि मीट करेंगे एफ को सी आपको पूरा गाइड करेंगे आपण जगार आसिक जिओटेक् ने लेडीज 60% आउ जेन्ट्स 40% आउ प्लस आउरी गोटे एर अच्छी उमर्सी अच्छी जो आप माइंड एरिया अच्छी कतटा छटा कि सतटा डिस्ट्रिक्ट के गवर्नमेंट अच्छे 100% सब्सिडी अच्छी धन्यवाद। 2 लाख प्रोजेक्ट तो 2 लाख पूरा टाँचा दूसरी मैंने जो पहाड़ी एरिया हाँ माइंड एरिया जो गुड़ा कर है जमी आमगला केउजर होगा मयूरभंज होगा आपणकर सुंदरगढ़ फुंदरगढ़ साइड रे केते जगह मिली कम चली प्रोजेक्ट कम ए चली मयूरभंज तो मुझे बहुत प्रोजेक्ट करी तो उमारसी थ्रू 100% अच्छी तो ये गवर्नमेंट दबा जाँ कतु जो जाँ कतु दाना उपरे मेडिसिन उपरे पूरा पैसा दूसरे 100% सब्सिडी किंतु जो आम 60-40 केवल कंस्ट्रक्शन एरिएशन इनवर्टर कि सोलार आप जेनेटरी उपरे पेमेंट करुचे आपणकर टार्गेट एबे आसीगला सब टार्गेट आसीगला कि कारिकी देना ये सब चली तो जो मैंने भिडियो देखुए से मैंने चेस्टा करेंगे एवं सब ऑनलाइन अप्लाई करने कारण एवं मसे दुमास भितर सब रिलीज करदे सब्सिडी द्वितीय कथा कौन आज गोटे बहुत बढ़िया कथ भूलीगली तो ये जो बायोफ्लॉक टाँकी दुईटा चारिटा छटा टाँकी अच्छी सब्सिडी यहाँ आम स्टेट गवर्नमेंट थ्रु रे आउ सेंट्रल गवर्नमेंट प्रोजेक्ट रे 25टा टाँकी पर्यटन भी अच्छी जो मैंने बड़ टाँकी कर बड़ प्रोजेक्ट करने चाहते तो सेंट्रल गवर्नमेंट अच्छी गोटे भल कह तो
ବାଇକ୍ର ଟାଙ୍କି ଆପଣ ଥିବ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ସବସିଡି ପାଇବା ପାଇଁ ତାର କେତେଟା ଟାଙ୍କି ଗଲେ ସବସିଡି ମିଳିବ? ଅତି କମ୍ଟା ଦୁଇଟା ଟାଙ୍କି, ଦୁଇଟା ଟାଙ୍କି 15,000 ଲିଟରର ଦୁଇଟା ଟାଙ୍କି। ଆଚ୍ଛା, ଆଉ ଆହୁରି ଗୋଟେ ବହୁତ ବଡ଼ କଥା ମୁଁ ମାନେ ବହୁତ ଭଲ କଥା କହିବା ପାଇଁ ଚାହୁଁଛି, ମାନେ ମୋ ଏକ୍ସପିରିଏନ୍ସ ଭିତରେ ଯେଉଁମାନଙ୍କର 6 ଟାଙ୍କି ମିଳୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଥ୍ରୁର 6 ଟାଙ୍କି, ତ ସେମାନେ 6 ଟାଙ୍କି ସେପାରେଟ୍ ସେପାରେଟ୍ କରୁଛନ୍ତି, 6-6 କରୁଛନ୍ତି। କିନ୍ତୁ ସେଇଠି ଆପଣ ଅଫିସର ସାଥିରେ ଡିସ୍କସନ୍ ଲେଖା ଯାଉଛି ସ୍ପେଶାଲ 6 ବଦଳରେ ଆପଣ 2 ଟାଙ୍କି ବି କରିପାରିବେ, 2 ଟାଙ୍କି କରିପାରିବେ ବଡ଼ ବଡ଼, ମାନେ ତାଙ୍କର କେମିତି 15,000 ଲିଟରର ଗୋଟେ ଟାଙ୍କି, ତାମାନେ 6 ଟାଙ୍କି 90,000 ଲିଟର ଶୋ କରିବାର ଅଛି ଗଭର୍ଣ୍ଣମେଣ୍ଟକୁ। ତ ଆପଣ କ'ଣ କରିବେ ନା ସେଇଠି 45,000 2 ଟାଙ୍କି କରିଦିଅନ୍ତୁ, 90,000 ଲିଟର ଆମେ ତାଙ୍କୁ ଶୋ କରେଇବା, ଆପଣ ଖର୍ଚ୍ଚ ବି ସେତିକି ପାଖାପାଖି ଆସିବ, ଯାହାଦ୍ୱାରା ହେବ କ'ଣ ମାଛ ଚାଷ କରିବା ପାଇଁ ବେଟର ହେବ। 45,000 ଲିଟରରେ ମାଛକୁ ସ୍ପେସ୍ ଭଲ ମିଳିବ ବଢ଼ିବା ପାଇଁ, ମୋର ଯେମିତି ଛୋଟ ଟାଙ୍କି ଅଛି ବଡ଼ ଟାଙ୍କି ଅଛି ସେମ୍ ଏଇଟାକି 90,000 ଲିଟର ସେଇଟାକୁ ଡିଭାଇଡ୍ କରିଦେବେ, ସେଇଟା 2 ଭାଗରେ କରିଦେବ, ସେଇଟା 6 ଭାଗ କର ନା, ହଁ 6 ଭାଗରେ କରନ୍ତୁନି, 2 ଭାଗ କରିଦେଲେ ସେତିକି ପାଣି ଆମେ ଗଭର୍ଣ୍ଣମେଣ୍ଟକୁ ଦେଖା ଯେ ଆମେ 90,000 ଲିଟର ଟାଙ୍କି କରିଛୁ, କିନ୍ତୁ 2 ଟାଙ୍କି କରୁଛୁ ବଡ଼ ଟାଙ୍କି କରୁଛୁ, ଯାହାଦ୍ୱାରା ଆପଣ ମ୍ୟାନେଜମେଣ୍ଟ ବି ପ୍ରପର୍ଲି କରିପାରିବେ। ସେକେଣ୍ଡ କଥା, ଆପଣଙ୍କର ମାଛଙ୍କର ଗ୍ରୋଥଟା ବହୁତ ବଢ଼ିଆ ରହିବ। ମୋର 2 ଟାଙ୍କି ଅଛି, ମାନେ ବଡ଼ ସିମେଣ୍ଟ ଟାଙ୍କି, ଗୋଟେ ବଡ଼ ଟିକେ ଛୋଟ, ଛୋଟଟାରେ ମାଛ ଛଡ଼ାଗଲା, ବଡ଼ରେ ଛଡ଼ାଗଲା, ସେମ୍ ଟାଇମ୍ରେ ସେମ୍ ଫିଡିଂ ମ୍ୟାନେଜମେଣ୍ଟ କରାଯାଇଛି, କିନ୍ତୁ ଛୋଟ ଟାଙ୍କିଠାରୁ ବଡ଼ଟାରେ ମାଛଙ୍କର ଗ୍ରୋଥ ବହୁତ ବେଟର ଆସୁଛି। ତ 30,000 ଲିଟର ତାହେଲେ ତାଙ୍କୁ ଭାବିବାର, ଆହୁରି ବଡ଼ ଟାଙ୍କି ହେଲେ ବହୁତ ବଢ଼ିଆ ଗ୍ରୋଥ ଆସୁଛି, ସେଇ ହିସାବରେ ବଡ଼ ଟାଙ୍କି ହେଲେ। ଆପଣ ଗୋଟେ କୁହନ୍ତୁ, ତ ଆପଣ ତ କହିଲେ ଗଭର୍ଣ୍ଣମେଣ୍ଟ ତ ଯୋଜନା କରୁଛି ଚାଷୀମାନଙ୍କ ପାଇଁ ଯୋଜନା କରୁଛି, କିନ୍ତୁ ଏଇଠି ଯେଉଁ ଆପଣ କୌଣସି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି ଅଫିସର ଆପଣମାନଙ୍କ ପାଇଁ କୌଣସି କିଛି ଯେ ଯାଇ ତାଙ୍କ ପାଖରେ ପହଞ୍ଚନ୍ତି, ହଁ ଆମେ କରିଦେବୁ ବାଇଫ୍ଲ କରିଦେବୁ, କିନ୍ତୁ ଆପଣ ପଇସା ମାଗୁଛନ୍ତି, ସେ ବାବଦ କିଛି ଅସୁବିଧା? ସେଇଟା ତ ମୁଁ ଯେତିକି ଜାଗା ବୁଲୁଛି, ଆମେ ତ ଡାଇରେକ୍ଟ ଚାଷ ସାଥିରେ ମିଶୁ, ଅଫିସର ମୋର ଯେ ଅଫିସର ବହୁତ ବଢ଼ିଆ ଅଫିସର, ସେମିତି ନୁହେଁ ଯେ ସେମିତି କେଉଁଠି କ'ଣ ହେଉଥିବ ମୁଁ ତ ଜାଣିନି, ଆପଣ ଅନଲାଇନ୍ରେ ଆପ୍ଲାଏ କରିବେ, ତାଙ୍କ ସାଥିରେ କିଛି ଇଏ ନାହିଁ, ତାଙ୍କ ପରାମର୍ଶ କ୍ରମେ କରିବେ, ହୁଏ କ'ଣ ନା 10-20 ଜଣ ଚାଷୀ ପକେଇ ଦେଇଥିବେ ଫର୍ମ, ସେଥିରୁ 4-5 ଜଣ କରିବା ପାଇଁ ଇଣ୍ଟରେଷ୍ଟ ନଥିବେ, କିନ୍ତୁ ଆପଣ ରିଏଲି ଚାଷୀ ଜଣେ ଥିବେ, ସେଇଟା ତାଙ୍କୁ ବୁଝେଇବା ଦରକାର କି ସାର୍ ମୁଁ ଚାଷ କରିବା ପାଇଁ ଇଣ୍ଟରେଷ୍ଟ, କନଷ୍ଟ୍ରକ୍ସନ୍ ଷ୍ଟାର୍ଟ କରିଦେଲୁନି କି କରିବା ଉପରେ ଜାଗା ସବୁ, ଆପଣ ଟିକେ କୋପରେଟ୍ କରନ୍ତୁ, ତାଙ୍କ ପରାମର୍ଶ ନେଇ କରିବେ। ଆହୁରି ଗୋଟେ ବହୁତ ବଡ଼ କଥା ଯେ ଭଲ କଥା ଯେ ଏ ବାୟୋଫ୍ଲକ୍ ଯେଉଁ ପ୍ରୋଜେକ୍ଟ ଆସିଛି ଓଡ଼ିଶାକୁ, ତ କିଛି ଜଣ ଠକ ବାହାରିଛନ୍ତି, ତ ଠକ ବାହାରିଛନ୍ତି କ'ଣ ନା ଯେ ଆପଣଙ୍କର ସବସିଡି ଆସିବା ପୂର୍ବରୁ ଯାଇକି ଅଫିସରେ କଥାବାର୍ତ୍ତା କରି ଡିଟେଲ୍ସ ଫିଟେଲ୍ସ ଆଣିକି ଘର ଘରେ ଯାଇ ପହଞ୍ଚୁଛନ୍ତି, ଆମେ ସବୁ କରିଦେବୁ, ସେ କ'ଣ କରୁଛନ୍ତି ନା ସ୍କିମ୍ ନେଇ ଆସିକି ସବୁ କରିଦେବୁ କହିକି ଚପରପ କରିକି ଆପଣଙ୍କର କିଛି ପଇସା ଉଠି ନେଉଛନ୍ତି ଆପଣ ଆକାଉଣ୍ଟ ଫାକାଉଣ୍ଟରୁ। ଆଉ ହେଲା ଯେ ଆହୁରି ଗୋଟେ ବଡ଼ କଥା ଯେ ଆପଣଙ୍କର କ୍ୱାଲିଟି ଖରାପ ଦେଉଛନ୍ତି, ଆପଣ ଜଣକୁ ଆପଣ ନିଜେ କରିବେ, ଆପଣଙ୍କର ସବସିଡି ମିଳିଲା, ଆପଣ ନିଜେ ପକେଟ୍ରୁ ଏକ୍ସପେନ୍ସ କଲେ, ଗୋଟି ଗୋଟି ଜିନିଷ କିଣିକି ବାଛି କରି ଲଗେଇବେ କେମିତି ଆସିବ, ଆପଣ ଜଣକୁ ଥାର୍ଡ଼ ପର୍ସନ୍କୁ ଆପଣ ଠିକା ଦେଇଦେଲେ କି ହଁ ସିଏ କରିଦେବ, ତ ସିଏ ଜାଗା ଠିକା ନେବ ତ ବେନିଫିଟ୍ ରଖିକି ହିଁ କରିବ ନା, ବିଜନେସ୍ଟା କରୁଛେ ତା, ସିଏ କ'ଣ କରିବ ନା ସିଏ କ'ଣ କରିବ ନା ତା କମିଶନଟା ଆଗେ କାଢ଼ିବ, କାଢ଼ି ନେଲା ପରେ କ୍ୱାଲିଟି ଖରାପ ପଡ଼ିବ, ଆପଣ ଜାଣିଥିବେ ନିଜେ କ'ଣ GSM କ'ଣ ଏୟାର ପମ୍ପ ମ୍ୟାଗ୍ନେଟିକ କ'ଣ ଡାଇ ପମ୍ପ କ'ଣ ରୁଟ ବ୍ଲର କ'ଣ ରିଙ୍ଗ ବ୍ଲର କ'ଣ ରିଙ୍ଗ ବ୍ଲର 2HP ଥି ଜାଗାରେ 1HP ଲଗେଇଦେବି ହାର୍ଡ ଡିସ୍କ କରି ମାରିଦେବି, ଏମିତି ଠକିବେ, ତ ଆପଣ ଚେଷ୍ଟା କରିବେ ନିଜେ ସବୁ କିଣିବା ପାଇଁ, ତାର୍ପୁଲ ଯେକଣ କିଣୁଛନ୍ତି GSM କ'ଣ GSM ରହୁଛି, ପମ୍ପ ଯଦି ରହୁଛି କ'ଣ LPM ରହୁଛି, ତାହେଲେ ମୋର କେତେ ଡିମାଣ୍ଡ କରୁଛି ଯେ ମୋର ଧରନ୍ତୁ 10,000 ଲିଟର କେତେ LPM ଦରକାର, ଏଇଟା ସବୁ ବୁଝି ସୁଝି କିଣେ, ଆମେ ହେଲୁ ହୋଲସେଲର ହେଲା, ଆମେ ଅଲ୍ ଓଭର ଓଡ଼ିଶା, ନବରଙ୍ଗପୁର, ଟିଟିଲାଗଡ଼, ସୁନ୍ଦରଗଡ଼, ଆପଣଙ୍କର ଝାରସୁଗୁଡ଼ା, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟ ମୁଁ ପିଲା ସେଟ୍ଅପ୍ ବି ରଖିଛି, ଏଗୁଡ଼ା ହେଲା ଡାଇ ପମ୍ପ ହେଲା, ଏଇଟା ଧରନ୍ତୁ LP ମଡ଼େଲର 200-LP 200, ଏଇଟା 250 LPMରେ ଆସୁଛି, ଏଇଟା 230 LPM ଗୋଟେ ଆସୁଥିଲା, 250 ଏଇଟା ଆସୁଛି ଗୋଟେ, ଏଇଟା ପାଣି ଏଇଟା ଅକ୍ସିଜେନ୍ କ୍ରିଏଟ୍ କରିବେ, ଯେଉଁ ଆମର ମାଛ କମ୍ ଜାଗାରେ ଯେଉଁ ବେଶୀ ମାଛ ପ୍ରଡକ୍ସନ୍ କରୁଛେ ସେଗୁଡ଼ାକୁ ଅକ୍ସିଜେନ୍ ଦରକାର ନା, ଯେମିତିକି ଆପଣ ଗୋଟେ ଘରେ ଜଣେ ରହିଲେ ରହିବେ, ସେ ଘରେ ଯଦି ଆମେ 10 ଜଣ ରଖି କବାଟ ବନ୍ଦ କରିଦେବା ଅକ୍ସିଜେନ୍ କମ୍ ହେଇଯିବ, ସେମିତି କମ୍ ଜାଗାରେ ବେଶୀ ମାଛ ରଖୁଛନ୍ତି ତାକୁ ଅକ୍ସିଜେନ୍ ଦେବା ନିହାତି ଦରକାର, ଅକ୍ସିଜେନ୍ କ୍ରିଏଟ୍ ହେଲେ ଯାଇକି ମାଛ ବଢ଼ିବେ, ଆପଣ ବ୍ୟାକ୍ଟେରିଆ ଯେଉଁ ଛଡ଼ା ହେଉଛି ସେ ବି ଗ୍ରୋ କରିବେ, ଆଉ ଏଇଟା ହେଲିଆ ମଟର ମ୍ୟାଗ୍ନେଟିକ ବହୁତ ସାରା ତ ଷ୍ଟକ୍ ପଡ଼ିଛି ମୋର। ଆଚ୍ଛା ବନ୍ଧୁ, ଭାଇଙ୍କର ଏବେ ନିଜର ନିଜେ ଗୋଟେ ଷ୍ଟକ୍ ପଏଣ୍ଟ ବା ଯେଉଁଟାକି ଆପଣଙ୍କର ନୂଆଦିଲ୍ଲୀ ବାଇଫ୍ଲ ଆପଣ କରିବେ, ଯେ ଦେଖନ୍ତୁ ଆପଣ ଇଏ ବି ଅଛି ନୂଆ, ତାଙ୍କର ଯାହା ଯାହା ଦରକାର ଇନଷ୍ଟ୍ରୁମେଣ୍ଟ ଦରକାର ସେ ନିଜେ ଯୋଗେଇ ଦେଉଛନ୍ତି, ସେ ବାବଦରେ ଭାଇ ଆମକୁ ଦୁଇ ପଟେ କହିବେ, ଭାଇ ଆପଣ କୁହନ୍ତୁ ଆପଣ ଷ୍ଟକ୍ ବାବଦରେ ଭାଇ। ମୋର ତ ଆକ୍ଚୁଆଲି ଘର ବାଇଫ୍ଲରେ ଯେଉଁ ମୁଁ ଷ୍ଟାର୍ଟ କରିଥିଲି ବାଲେଶ୍ୱରରୁ, ତ ମୋର ମୁଁ ଜଣେ କଲଚର ଫାର୍ମର ସହିତ ମୋର ବାହାର ବାଇଫ୍ଲର ଷ୍ଟକ୍ ପଏଣ୍ଟ ମୁଁ ପୁରା ଓଡ଼ିଶା ସାରା ଦେଇଛି, ବହୁତ ଜଣ ଚାଷୀ ବି ମୋତେ ଜାଣନ୍ତି, ମୋର ଏବେ ସେକେଣ୍ଡ ସପ୍ ଓପନ୍ ହେଇଯାଉଛି ଭୁବନେଶ୍ୱରରେ ସାମୁନ୍ଦ୍ରାପୁରରେ, ତ ଆପଣ ଚାହିଁଲେ ବି ଯେଉଁମାନେ ସେପଟ ସାଇଡ଼୍ ଲୋକ, ଯେଉଁମାନେ ପୁରୀ ସାଇଡ଼୍ ଲୋକ, ଆପଣ ଭୁବନେଶ୍ୱର ଆସି ନେଇପାରିବେ, ଭୁବନେଶ୍ୱର ମୋର ନୂଆ ସପ୍ ଓପନ୍ ହେଇଯିବ।
ଆଉ ବାଲେଶ୍ୱରରେ ବି ଅଛି, ଯେଉଁମାନେ ଏପଟେ ଭଦ୍ରକ ଯାଜପୁର ପିଲା ଯେଉଁମାନେ ଚାହୁଁଛନ୍ତି ବାଇପ୍ଲଗ୍ ମେଟେରିଆଲ୍ସ ଉପରେ ଆସି ନିଜେ ଦେଖିକି ପସନ୍ଦ କରିକି ନେବେ। ଜିଏସ୍ଏମ୍ ଉପରେ ତାର୍ପୁଲିନି ବହୁତ ଅଛି, ତାର୍ପୁଲିନି 30 kg ପାଖରୁ ଯେଉଁ 15,000 liter 30 kg 28 kg 32 kg ପର୍ଯ୍ୟନ୍ତ ତାର୍ପୁଲିନି ୱେଟ୍ରେ ବି ଅଛି। ହେଭି ଗେଜ୍ରେ ଅଛି, 7 years ୱାରେଣ୍ଟି ରହୁଛି। ଏବେ ଯେଉଁ ନୂଆ ତାର୍ପୁଲିନି ଆସିଛି, ପ୍ରୋଟିଡ୍ ଗୋରସ୍ 2 ପିଏଚ୍ ଓ TDS ମିଟର A to Z ବାଇପ୍ଲଗ୍ର ଆପଣ ଯାହା ବି ଚାହିଁବେ ଆପଣ କିଣିପାରିବେ। ପ୍ଲସ୍ ଯେଉଁମାନେ ଟ୍ୟାଙ୍କ ବନାଉଛନ୍ତି କେମିତି ଗ୍ରାଉଣ୍ଡ ୱାର୍କ କରିବେ, କନଷ୍ଟ୍ରକ୍ସନ୍ କେମିତି କରିବେ ତାର ବି, ପ୍ଲସ୍ କଲଚର କେମିତି କରିବେ, ମେଡିସିନ୍ କେମିତି କରିବେ ଦେବେ, ଡିଜିଜ୍ ଲାଗିଲେ କେମିତି, ଯାହା କିଛି ଇସ୍ୟୁ ଆସିବ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ପୁରା ହେଲ୍ପ କରୁଛୁ, କରି ଆସୁଥିଲୁ, ପ୍ଲସ୍ କରିବୁ ବି ଆଗକୁ, କାରଣ ଆମେ କିଛି ଲୋକ ହେଲ୍ପ କରିବା ଦ୍ୱାରା ଆଜି ବାଇପ୍ଲଗ୍ ବି ଚାଲିଛି, ଗଭର୍ଣ୍ଣମେଣ୍ଟ ସବସିଡି ବି ଦେଉଛି, ଆମେ କିଛି ଚାଷକୁ ହେଲ୍ପ କରୁଛୁ। ଆଉ ଏବେ ଆମର ଗୋଟେ ବାଇବ୍ୟାକ୍ ପଲିସି ଉପରେ କାମ ଚାଲିବ, ଗୋଟେ ଆମର ଗୋଟେ ମିଟିଂ ହେବ ବାଇବ୍ୟାକ୍ ପଲିସି ଉପରେ, କେମିତି ଆମେ ମାଛ ଦେଇକି ମାଛ ଉଠେଇ ନେବୁ, କାରଣ ଏହା ପୂର୍ବରୁ ଯେଉଁ ବାଇ ମାଛ ଦେଇକି ମାଛ ଉଠାଉଥିଲେ କିଛି ଲୋକ, ଏଥିରେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲା, ତ ଯାହାଦ୍ୱାରା ଆମେ ପ୍ରପର୍ ୱେର୍ କରିବା ପାଇଁ ଏବେ ଚେଷ୍ଟା କରିବୁ। ଦର୍ଶକ ବନ୍ଧୁ, ଯାହା ହେଉ ଚାଷୀ ଭାଇ ଆମକୁ ବହୁତ କିଛି କହିଲେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖିକି ପ୍ରାୟଟା ବୁଝିପାରୁଥିବେ। ଯଦି ଆପଣଙ୍କର ବାଇଫ୍ଲଗ୍ ବାବଦରେ କୌଣସି ବୁଝିବା ପାଇଁ ଆପଣ ଚାହୁଁଛନ୍ତି, ଆମେ ଡାଇରେକ୍ଟ ଡିସ୍କ୍ରିପ୍ସନ୍ରେ ଭାଇଙ୍କ ନମ୍ବର ଦେଇଦେବୁ, ଆପଣ ଚାହିଁଲେ ଆପଣ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ଯେ ଆପଣ ବାଇପ୍ଲଗ୍ରେ ବି ଯଦି କିଛି ବେଶୀ ଜାଣକାରୀ ବି ଚାହୁଁଛନ୍ତି, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ପ୍ରଶାନ୍ତ ବାଇପ୍ଲଗ୍ ଓଡ଼ିଶା, ଆପଣ ସେଥିରେ ବି ଯାଇକି ଡାଇରେକ୍ଟ କଲଚର ବିଷୟରେ, ୱାଟର୍ ପ୍ରିପେରେସନ୍, କେମିତି ଫିଡ୍ ମ୍ୟାନେଜମେଣ୍ଟ ଉପରେ ବହୁତ ସାରା ଭିଡ଼ିଓ ଅଛି, ତ ଯାଇକି ବି ଦେଖିପାରିବେ। ଦର୍ଶକ ବନ୍ଧୁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।